ଜୀବନରେ ଏହା ହିଁ ସତ୍ୟ, କର୍ମ ହିଁ ଭଗବାନ। ମୃତ୍ୟୁ ପରେ ଏହା ହିଁ ଜୀବନରେ ସତ୍ୟ। ସ୍ତ୍ରୀ ସଡ଼କ ଯାଏ, ସମାଜ ଶ୍ମଶାନ ଯାଏ, ପୁତ୍ର ଅଗ୍ନିଦାନ ଯାଏ, କିନ୍ତୁ କେବଳ ଗୋଟିଏ ଜିନିଷ ହିଁ ଭଗବାନଙ୍କ ପାଖକୁ ଯାଏ, ତା ହେଉଛି ଆପଣମାନଙ୍କର କର୍ମ ହିଁ। ଜୟ ଜଗନ୍ନାଥ। ଅଟାକୁ ଫ୍ରିଜରେ ରଖନ୍ତୁ ନାହିଁ। କେବେ କେବେ ଭୁଲରେ ଅଧିକ ଅଟା ଚକଟି ଦେଇଥାନ୍ତି, କିନ୍ତୁ କେତେକ ମହିଳା ଜାଣି ଜାଣି ଅଧିକ ଅଟା ଚକଟିଥାନ୍ତି ତାକୁ ପରେ ବ୍ୟବହାର କରିବା ପାଇଁ, ଆଉ ତାକୁ ଫ୍ରିଜରେ ରଖିଦିଅନ୍ତି। କିନ୍ତୁ ଏମିତି କରିବା ବିଲକୁଲ ଭଲ ନୁହେଁ। ବିଶେଷଜ୍ଞ ମତରେ ଅଟାକୁ ଚକଟି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରଖି ରୁଟି କରିପାରିବେ, କିନ୍ତୁ ଅଧିକ ସମୟ ରଖିଯାଇଥିବା ଚକଟା ଅଟାରେ କିଛି ରାସାୟନିକ ପରିବର୍ତ୍ତନ ହୋଇଥାଏ, ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ ଅଟେ। ଏହା ଆୟୁର୍ବେଦରେ ମଧ୍ୟ ସ୍ପଷ୍ଟ କରାଯାଇଛି। ଏଥିପାଇଁ ଚକଟା ଅଟା ଫ୍ରିଜରେ ବିଲକୁଲ ମଧ୍ୟ ରଖନ୍ତୁ ନାହିଁ। ମା ବସିଛି ପୁଅ ଅପେକ୍ଷାରେ। ଚାହୁଁ ଚାହୁଁ ଦୀର୍ଘ 7 ବର୍ଷ ବିତିଗଲାଣି। ପୁଅର ଫେରିବା ବାଟକୁ ଅନେଇ ମା ଆଖିରୁ ପାଣି ଶୁଖିଗଲାଣି। ଏଇ ବର୍ଷ ପୁଅ ଆସିବ ବୋଲି ମାଆକୁ କଥା ଦେଇଥିଲା। ହେଲେ କୋଉଠି ଥିଲା କେଜାଣି, ଏ କରୋନା ରୋଗ ରାକ୍ଷସ ପରି ମାଡ଼ି ଆସିଲା। ଜୀବନର ସବୁ ଗତିପଥକୁ ନଦୀର ମୋଡ଼ ପରି ବଙ୍କେଇ ଦେଲା। ଆଜି ପୁଅର ବାଟ ଚାହିଁ ବସିଥିବା ମା ଏ ରୋଗ ବିଷୟରେ ଜାଣୁ ଜାଣୁ ଭୋ ଭୋ ହୋଇ କାନ୍ଦି ଉଠିଲା। କିଏ ବା ବୁଝିବ ସେ ମାଆର କୋହ, ଯିଏ ବରଷ ବରଷ ଧରି ଅନେଇ ବସିଛି ପୁଅର ଫେରିବା ବାଟକୁ। ଦିନ ପରେ ଦିନ ବିତି ଚାଲୁଥିଲା। ସକାଳୁ ସଞ୍ଜ ଯାଏ ଦାଣ୍ଡରେ ବସି ବସିଥାଏ ମା, କାଳେ ତା ଗଳାରେ ମାଳି ନିଧନ ଶଙ୍ଖାଳି ଆସିବ ଆଉ ତାକୁ ଟିକେ ଛାତିରେ ଜାବୁଡ଼ି ଧରି ଗେଲ କରିବ। ହେଲେ ତାର ଆଶା ଆଶାରେ ରହିଯାଇଥିଲା। ଲୋକଙ୍କଠୁ ଏ ରୋଗ ବିଷୟରେ ଶୁଣି ଶୁଣି ନିଜକୁ ସମ୍ଭାଳି ପାରୁନଥାଏ। ଆପଣମାନେ ଭାଗ 2 ଦେଖିବା ପାଇଁ ଆପଣ ଅପେକ୍ଷା କରନ୍ତୁ।